ଲୋକଭାଷା ପ୍ରଚାର ସମିତି ଆଉ ସଂସ୍କୃତ ସୁରକ୍ଷା ସମିତି ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ସଂସ୍କୃତ ଭାଷାକୁ ଉପଯୁକ୍ତ ସ୍ଥାନ ଦେବା ପାଇଁ, ସଂସ୍କୃତ ଭାଷାର ମର୍ଯ୍ୟାଦା ତାକୁ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ବୋଲିକି ଆମେ ଗୋଟେ ଦାବିପତ୍ର ଦେଲୁ। ନୂତନ ଯେଉଁ ମାଧ୍ୟମିକ ପାଠ୍ୟକ୍ରମ ଭାବେ କରାଯାଇଛି, ସେ ପାଠ୍ୟକ୍ରମରେ ସଂସ୍କୃତ ଭାଷା ତୃତୀୟ ଭାଷା ରୂପେ ଯେଉଁ ଅଛି ତା ସାଙ୍ଗରେ ଭୋକାସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷାକୁ ତାକୁ ଯୋଡ଼ାଯାଇଛି, ମାନେ ତା'ର ବିକଳ୍ପ ଭାବେ ରଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ଅନୁଚିତ, ଅଯୌକ୍ତିକ, ଅମୂଳକ ମଧ୍ୟ। ତେଣୁ ଆମର କହିବା ହେଲା, ଜଣେ ପିଲା ଯଦି ମାଧ୍ୟମିକ ଶିକ୍ଷାର ଜଣେ ପିଲା ଯଦି ଧନ୍ଦାମୂଳକ ଶିକ୍ଷା ଆଉ ସଂସ୍କୃତ ଏଇ ଦୁଇଟା ମଧ୍ୟରୁ ବାଛିବାକୁ କୁହାଯିବ, ତାକୁ ସଂସ୍କୃତକୁ ସେ କେବେ ବାଛିବ ନାହିଁ। ଧନ୍ଦାମୂଳକ ଶିକ୍ଷା ଯେହେତୁ 70 ମାର୍କ ସେଥିରେ ପ୍ରାକ୍ଟିକାଲ୍ ଅଛି, 30 ମାର୍କ ଥିଓରି ଅଛି, ସେ 70 ମାର୍କ ପ୍ରାକ୍ଟିକାଲ୍ ଯେହେତୁ ତାଙ୍କର ସ୍କୁଲ ଶିକ୍ଷକ ମାର୍କ ଦେଇଦେବେ, ତେଣୁ ସେ ଧନ୍ଦାମୂଳକ ଶିକ୍ଷା ହିଁ ଗ୍ରହଣ କରିବ, ସେଇଟା ହିଁ ପଢ଼ିବାକୁ ଚାହିଁବ, ସଂସ୍କୃତ ଆଉ କେବେ ନେବ ନାହିଁ। ଏଇ ଦୃଷ୍ଟିରୁ ସଂସ୍କୃତ ଭାଷା ଆସ୍ତେ ଆସ୍ତେ ଲୋପ ହୋଇଯିବ ଆଉ ଆମ ପାଠ୍ୟକ୍ରମ ବି ସ୍ଥାନ ପାଇବ ନାହିଁ। ତେଣୁ ଏଇ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର ସଂସ୍କୃତ ଭାଷାକୁ ଲୋପ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଏଥିରୁ ସେ ଦୂରେଇ ରୁହନ୍ତୁ, ତାଙ୍କର ଏହି ପଦକ୍ଷେପକୁ ସେ ପରିହାର କରନ୍ତୁ, ଆଉ ଆମର ଏଇଟା ହିଁ ଦାବି। ଆଉ ଆଜି ନବରଙ୍ଗପୁର ଜିଲ୍ଲାପାଳ, ଆଜି ହେଉଛି 7 ଏପ୍ରିଲ୍ 2021, ଆଜି ଅପରାହ୍ନରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଏହିସବୁ ବିଷୟ ହିଁ ସେଥିରେ ଜଣେଇଛୁ ଆମେ। ଏହି ଦାବିପତ୍ରଟି 28 ମାର୍ଚ୍ଚ 2021 ନବରଙ୍ଗପୁର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା, ସେହି ଦାବିପତ୍ର ହିଁ ଆଜି ଜିଲ୍ଲାପାଳଙ୍କୁ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ। ତେଣୁ ସେ ବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫରୱାର୍ଡ଼ କରିବେ ବୋଲି। ଏଇଟା ହିଁ ଆମର ଏଥିପାଇଁ ହିଁ ଆଜି ଆସିଥିଲୁ।